ଚାଲନ୍ତୁ ଏବେ ଦେଖିବା ଆଉ ଧଉଳିରେ ଆମେ ନେକ୍ସଟ କ'ଣ କଲୁ। ବାସ୍, ଆମେ ଧଉଳି ଆସିଗଲୁ। ଆଉ ଏବେ କୁକୁ ସନଗ୍ଲାସେସ୍ ପିନ୍ଧିକି ଏଠି ଟିକେ ପୋଜ୍ ମାରୁଛି ଫଟୋ ଉଠାଇବା ପାଇଁ। ବହୁତ ଖରା ହେଉଛି ଆଉ ଏ ଖରାରୁ ରକ୍ଷା ପାଇବା ପାଇଁ ତା ପାଇଁ ଗୋଟେ ଟୋପି କିଣା ହେଲା। ଗେସ୍ କରନ୍ତୁ, ଏ ଟୋପିର କେତେ ପ୍ରାଇସ୍ ହେଇଥିବ? ଏଇ ଧଉଳିରୁ କିଣା ହେଇଛି। ତାପରେ ମୁଁ କହିଲି, ଗୁଗୁ, ତମେ ଟିକେ ମୋତେ ସନଗ୍ଲାସେସ୍ ଦିଅ ଆଉ ମୁଁ ଦୁଇଟା ଫଟୋ ଉଠେଇ ଦିଏ। ଧଉଳି ଆସିଛି, ଫଟୋ ଦୁଇଟା ମୋର ବି ତ ରହିବ ନା। ତାପରେ ଆମେ ବସି ପଡ଼ିଲୁ। କୋଲ୍ଡ ଡ୍ରିଙ୍କସ୍ ଯେଉଁଟା ଆଣିଥିଲା, ସେଇଟା ବି ତାକୁ ସାରିବାର ଅଛି। ବାସ୍, ଗୁଗୁ ତାର ଧରିଲା ଗ୍ଲାସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେଲା। କ'ଣ ଖାଇବୁ ଆମେ ଭାବିଲୁ ଆଉ ବାହାରେ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ଯେହେତୁ ବହୁତ ଖରା ହେଉଛି। ଆମେ ଘରକୁ ଡାଇରେକ୍ଟ ପଳେଇ ଆସିଲୁ। ଆଉ ଏଠି ଆମର ପଖାଳ କଂସା ବାସ୍ ରେଡ଼ି। ପଖାଳ ସହିତ ଟିକେ ପୋଡ଼ାପୋଡ଼ି ଆଇଟମ୍, ଯେମିତିକି ଭେଣ୍ଡି ପୋଡ଼ା, ଟମାଟର ବାଇଗଣର ପାଗ ଆଉ ସିଝା ଆଳୁକୁ ମିକ୍ସଚର୍। କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ଆଉ ଟିକେ କମିଥିଲା, ଯେଉଁଟାକି ହେଲେ ଦହି। ବାସ୍, ଟିକେ ଦହି ପଡ଼ିଗଲା ପଖାଳରେ। ଏବେ ଆମ ପଖାଳ ପ୍ଲେଟର ପୁରା ରେଡ଼ି। ଖରା ଦିନରେ ବୁଲି ବୁଲି ବାହାରୁ ଆସିବ ଆଉ ଟିକେ ପଖାଳ ଭାତ ମିଳିଯିବ, ଓଃ କି ଶାନ୍ତି! ଆଉ କ'ଣ ଦରକାର? ଗୁଗୁ ଏଠି ଟିକେ ଆମର ପଖାଳରେ ଲୁଣ ପକାଇ ଦେଉଛି। ଏବେ ଲୁଣ ପକାଇବା ପରେ ଆମର ଏବେ ପଖାଳ ତିନି କଂସା ରେଡ଼ି ହେଇଗଲା। କାହିଁକି ନା ପଣ୍ଡା ବାବୁ ତ ନାହାନ୍ତି, ଆମେ ଇସୁ, ମୁଁ ଆଉ ନାନୀ। ଗୁଗୁ ଆମର ଖାଇସାରିଲାଣି। ଗୁଗୁ ପଖାଳ ଖାଇଲାନି, ସେ ତାର ସିଝା ଖାଇଦେଲା। ଏଠି ଲୁଣ ପକାଇକି ଆମକୁ ସର୍ଭ କରୁଛି ପଖାଳ। ତାପରେ ଆମେ ପଖାଳ ବସିକି ଖାଇଦେଲୁ। ଆଉ ଏଠି କିଛି ଫଟୋ ମୁଁ ରଖିଦେଲି, ଯେଉଁଟାକି ଆମେ କ'ଣ କ'ଣ ଧଉଳିରେ ସବୁ ଫଟୋ ଉଠେଇଛୁ। ବାସ୍, କେତେ ସୁନ୍ଦର ଫଟୋ ଦେଖାଯାଉଛି! ୱାଓ! ଗୁଗୁ ଆଉ ଇସୁ, ଏଠି ହେଲି ମୁଁ। ତାପରେ ଆସିଗଲା ପୁଣି ଟୋପି ପିନ୍ଧିକି ଆମ ଗୁଗୁ। ତାପରେ ଏଠି ମୋ ନଣନ୍ଦ ଲିକୁ ନାନୀ। ତାପରେ ଏଇଠି ମୁଁ ଟିକେ ଧଉଳି ସ୍ତୂପର ଫଟୋ ଉଠେଇଦେଲି। ଗୁଗୁ ଏଠି କହୁଛି, ବାଏ, ଜୟ ଜଗନ୍ନାଥ।